ଆତ୍ମିକ ଯାତ୍ରା କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁ। ଆସନ୍ତୁ ଆମେ ପାଳକ ପ୍ରେମାଶିଷ ସତ୍ମାନଙ୍କ ଦ୍ୱାରା ଲିଖିତ ଆଜିର ଡିଭୋସନ ବିଷୟରେ ଚର୍ଚ୍ଚା କରିବା। ପ୍ରାଇଜ୍ ଦ ଲର୍ଡ। ଆଜି ଆମେ ପାଳକ ପ୍ରେମାଶିଷ ସତମନଙ୍କର ଗୋଟେ ବହୁତ ଭଲ ଲେଖା ଧନ୍ୟବାଦ କହିବାର ଶକ୍ତି ବିଷୟରେ ଆଲୋଚନା କରିବାକୁ ଯାଉଛୁ। ହଁ, ଏ ଲେଖାଟା ବହୁତ ପ୍ରେରଣାଦାୟକ। ଆମେ ଦେଖିବା ମାନେ ଏ ଲେଖା ଅନୁସାରେ ଧନ୍ୟବାଦ ଦେବାଟା କାହିଁକି ଏତେ ଜରୁରୀ ଆଉ ଆମ ଜୀବନକୁ କେମିତି ପ୍ରଭାବିତ କରୁଛି। ଆଜ୍ଞା, କେବଳ ଗୋଟେ କ'ଣ କହନ୍ତି ଶିଷ୍ଟାଚାର ନୁହେଁ, ଏହାଠୁ ଅଧିକ। ଏକଦମ, ଏହା ଗୋଟେ ଆତ୍ମୀୟ ଅଭ୍ୟାସ। ଲେଖା ଆରମ୍ଭ ହେଉଛି ଗୋଟେ ବହୁତ ଶକ୍ତିଶାଳୀ ପଦରୁ, 1 ଥେସଲୋନିକିଆ 5:18, ସବୁ ଅବସ୍ଥାରେ ଧନ୍ୟବାଦ ଦିଅ, କାରଣ ତୁମମାନଙ୍କର ବିଷୟରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଏହା ଈଶ୍ୱରଙ୍କ ଅଭିମତ। ହଁ, ଏଇ ସବୁ ଅବସ୍ଥାରେ କଥାଟା ଏଟା ବହୁତ ଗୁରୁତ୍ୱପୂର୍ଣ୍ଣ। ହଁ, କାରଣ ଭଲ ସମୟ ତ ସମସ୍ତେ ଧନ୍ୟବାଦ ଦେଇପାରନ୍ତି, କିନ୍ତୁ ମାନେ ସବୁ ପରିସ୍ଥିତିରେ। ଆଜ୍ଞା, ଏ କଥାଟାକୁ ଆହୁରି ଭଲ ଭାବେ ବୁଝେଇବା ପାଇଁ ଲେଖକ ଗୋଟେ ବାଇବଲ କାହାଣୀ କହିଛନ୍ତି, ଲୁକା 17 ଅଧ୍ୟାୟର। ଆଚ୍ଛା, ସେଇ 10 ଜଣ କୁଷ୍ଠରୋଗୀଙ୍କ କଥା ନା? ହଁ, ସେହି କାହାଣୀ। ଯୀଶୁ 10 ଜଣଙ୍କୁ ସୁସ୍ଥ କଲେ, କିନ୍ତୁ ଜାଣନ୍ତି, କେବଳ ଜଣେ ମାତ୍ର ଫେରିଲେ ଧନ୍ୟବାଦ ଦେବା ପାଇଁ। 10ରୁ ଜଣେ, ଏଇଟା ଆଶ୍ଚର୍ଯ୍ୟ କଲା ଭଳି କଥା। ବୋଧେ ଆମେ କୃତଜ୍ଞତା ଦେଖେଇବାକୁ ଏତେ ସହଜରେ ଭୁଲି ଯାଉ। ହଁ, ଏଇଟା ସିଆ ଦେଖାଉଛି, କିନ୍ତୁ ଯିଏ ଫେରିଲେ ତାଙ୍କ ପାଇଁ ଏହାର ମହତ୍ତ୍ୱ ବହୁତ ଅଧିକ ଥିଲା। କେବଳ ଶରୀର ସୁସ୍ଥ ହେଲାନି। କ'ଣ ହେଲା ତାହେଲେ? ଯୀଶୁ ତାଙ୍କୁ କହିଲେ, ତୁମ୍ଭର ବିଶ୍ୱାସ ତୁମ୍ଭକୁ ସୁସ୍ଥ କରିଅଛି। ମାନେ ଏହା ଏକ ଗଭୀର ଆତ୍ମିକ ପୂର୍ଣ୍ଣତା। କେବଳ ଶରୀର ନୁହେଁ, ମନ ଆଉ ଆତ୍ମା ବି ଶାନ୍ତ ହେଲା। ବୁଝିଲି। ତେବେ ତାଙ୍କ କୃତଜ୍ଞତା ହିଁ ତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥତା ଆଡ଼କୁ ନେଇଗଲା। ଏକଦମ। ତେବେ ଏହାର ଓଲଟା ଦିଗ ବି ଅଛି। ଯେତେବେଳେ ଆମେ ଧନ୍ୟବାଦ ଦେଉନୁ, ଅକୃତଜ୍ଞ ହୋଇଯାଉ। ହଁ, ସେତେବେଳେ କ'ଣ ହୁଏ? ଲେଖାରେ କୁହାଯାଇଛି ଆମେ ଆତ୍ମକେନ୍ଦ୍ରିକ ହୋଇଯାଉ। ଠିକ୍, ଆମେ ଖାଲି ନିଜର ଅଭାବ, ନିଜ ଅସୁବିଧା ଦେଖୁ ଆଉ ସବୁବେଳେ ଅସନ୍ତୁଷ୍ଟ ରହୁ। ପରମେଶ୍ୱରଙ୍କ ଆଶୀର୍ବାଦ ଆମ ଆଖିରେ ପଡ଼େନି। ଏଇଠି ବୋଧେ ଫିଲିପିଓ 4:6 କାମରେ ଆସିବ। ହଁ, ସେଠି କୁହାଯାଇଛି ନା, ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ଧନ୍ୟବାଦ ସହ ନିବେଦନ, ଏଇଟା ବହୁତ ଜରୁରୀ। ଆଜ୍ଞା, ଏହା ଅକୃତଜ୍ଞତାର ଠିକ୍ ଓଲଟା। ତାହେଲେ କୃତଜ୍ଞ ହେବାର ଲାଭ ତ ବହୁତ। ଲେଖକ କହୁଛନ୍ତି କୃତଜ୍ଞ ହୃଦୟ ଗୋଟେ ନମ୍ର ହୃଦୟ। ହଁ, ଆମକୁ ମନେ ପକେଇ ଦିଏ ଯେ ଆମ ପାଖରେ ଯାହା ଅଛି ସବୁ ପରମେଶ୍ୱରଙ୍କର ଦୟାରୁ। ଆମର ଦେଖିବା ବଦଳିଯାଏ। ଅଭାବ ବଦଳରେ ଆମକୁ ସବୁ ଭଲ ଜିନିଷ ଦେଖାଯାଏ। ଆଉ ଏମିତି ଦେଖିଲେ ଗୀତ ସଂହିତା 107:1ରେ ଅଛି, ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଅ, କାରଣ ସେ ମଙ୍ଗଳମୟ, ତାଙ୍କର ଦୟା ଅନନ୍ତକାଳ ସ୍ଥାୟୀ। ହଁ, କୃତଜ୍ଞତା କେବଳ ଆମ ମନକୁ ଭଲ କରେନି, ଏହା ଆମ ଜୀବନରେ ପ୍ରକୃତ ଆନନ୍ଦ ଆଣେ, ଶାନ୍ତି ବି ଦିଏ। ଆଉ ପରମେଶ୍ୱରଙ୍କ ସହ ଆମ ସମ୍ପର୍କ ସେଇଟା ବି ଆହୁରି ମଜବୁତ ହୁଏ। ଠିକ୍ କହିଲେ। ତେବେ ଏସବୁ ତ ବହୁତ ଭଲ କଥା, କିନ୍ତୁ ପ୍ରଶ୍ନ ହେଉଛି ଏହାକୁ ଆମେ ଆମ ପ୍ରତିଦିନ ଜୀବନରେ ମାନେ କେମିତି ଅଭ୍ୟାସ କରିବା? ହଁ, ଏଇଟା ଗୁରୁତ୍ୱପୂର୍ଣ୍ଣ। ଲେଖକ ବହୁତ ସରଳ ଉପାୟ କହିଛନ୍ତି। ଆମେ ଛୋଟ ଛୋଟ ଜିନିଷରୁ ଆରମ୍ଭ କରିପାରିବା। ଯେମିତି? ଯେମିତି ଆମ ସ୍ୱାସ୍ଥ୍ୟ ପାଇଁ, ଆମ ପରିବାର ପାଇଁ, ଆମକୁ ଯୋଉ ଖାଇବା ମିଳୁଛି, ଏପରିକି ଆମେ ଯୋଉ ନିଶ୍ୱାସ ନେଉଛେ, ଏସବୁ ପାଇଁ। ହଁ, ଯାହାକୁ ଆମେ ସାଧାରଣ ଭାବି ନେଇଯାଉ। ଏକଦମ ତି ସାଧାରଣ ଲାଗୁଥିବା କିନ୍ତୁ ବହୁତ ମୂଲ୍ୟବାନ ଜିନିଷ ପାଇଁ ପ୍ରତିଦିନ ମନେ ପକାଇ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା, ଏଇଟା ଗୋଟେ ମନୋଭାବ ଯାହାକୁ ମାନେ ଗଢ଼ିବାକୁ ପଡ଼ିବ। ସତ କଥା। ଅନେକ ସମୟରେ ଏସବୁକୁ ଆମେ ଧରି ନେଇଥାଉ ଯେ ଏମିତି ତ ମିଳିବ, ଆଉ ଧନ୍ୟବାଦ ଦେବାକୁ ଭୁଲିଯାଉ। ତେଣୁ ପାଳକ ପ୍ରେମାଶିଷ ସତମନଙ୍କର ଏଇ ଲେଖାର ମୂଳ କଥା ହେଲା, ଆମେ ଧନ୍ୟବାଦ ଦେବା କେବଳ ଅଧିକ କିଛି ପାଇବା ପାଇଁ ନୁହେଁ। ତାହେଲେ କାହିଁକି? ଏଇଟା ହେଉଛି ପରମେଶ୍ୱରଙ୍କର ଭଲପଣିଆକୁ, ତାଙ୍କ ମଙ୍ଗଳମୟ ସ୍ୱଭାବକୁ ଚିହ୍ନିବା ପାଇଁ, ତାଙ୍କ ଉପସ୍ଥିତିକୁ ଅନୁଭବ କରିବା ପାଇଁ, ଆଉ ତାଙ୍କ ସହ ଆମ ସମ୍ପର୍କକୁ ଆହୁରି ଗଭୀର କରିବା ପାଇଁ। ଆଚ୍ଛା। ଆଉ ଏଇଟା ହିଁ ସବୁ ପରିସ୍ଥିତିରେ ଆମ ପାଇଁ ପରମେଶ୍ୱରଙ୍କର ଇଚ୍ଛା। ତେବେ ମୋଟାମୋଟି କହିଲେ କୃତଜ୍ଞତା କେବଳ ଗୋଟେ କାମ ନୁହେଁ, ଏଟା ଗୋଟେ ଜୀବନଶୈଳୀ ହେବା ଦରକାର। ଏହା ଆମ ଦେଖିବା ବଦଳେଇ ଆମକୁ ଅଧିକ ସନ୍ତୁଷ୍ଟ, ଆନନ୍ଦିତ ଆଉ ଶାନ୍ତି ଦେଇପାରେ। ନିଶ୍ଚୟ। ତେବେ ଏହି ଆଲୋଚନା ଶେଷରେ ଗୋଟେ ଚିନ୍ତା କରିବା ପାଇଁ ପ୍ରଶ୍ନ ରହିଲା। ଆଜି ଏମିତି କୋଉ ଗୋଟିଏ ସାଧାରଣ ଜିନିଷ ଅଛି ଆମ ଜୀବନରେ, ଯାହା ପାଇଁ ଆମେ ହୃଦୟରୁ କୃତଜ୍ଞ ହୋଇପାରିବା, ଯାହାକୁ ବୋଧେ ଆମେ ଏତେ ଦିନ ଧରି ଦେଖି ବି ଦେଖୁନଥିଲେ? ଆଜି ଆତ୍ମିକ ଯାତ୍ରା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଧନ୍ୟବାଦ, ଯେଉଁଠି ଆମେ ପ୍ରତିଦିନ ପରମେଶ୍ୱରଙ୍କ ବାକ୍ୟ ଆଲୋଚନା କରୁଅଛୁ। ଯଦି ଏହି କାର୍ଯ୍ୟକ୍ରମ ଆପଣଙ୍କୁ ଆଶୀର୍ବାଦ ଦେଇଅଛି, ତେବେ ଏହାକୁ ଆପଣା ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରନ୍ତୁ। ଆସନ୍ତାକାଲି ପୁଣି ଦେଖା ହେବା। ଧନ୍ୟବାଦ।